আপনাদের ও সমস্ত নমস্কার আপনমন গম সুবল আমি চ্যানেল স্বাগত মত বহুত ভালে আছি আপনার মানে বহুত ভালে থে মু আশা করছি তো সমস্ত নি ফ্রেশ ফ্রেশ গুড মর্নিং তো চলো আজ তো হচ্ছে সোমবার তো দেখিবা আজর দিন আপডেট কোন হচ্ছে আপনার মানু দেবি এবে অনেক মার তো ছুটি আছে যাওনি তো বুধ পাঠ যাব আর স্যার বাপা বি আমার ডিউটি গলে হয়েছে মিটুঙ্কর বি ছুটি আছে তো চলো দেখবা আজ দিন কোণ হচ্ছে আপনার বতাইদেবি তবে ফাইনাল তো পূজা তো সরি গেল এবে স্যার কফি দিয়েছি এবে যা পূজা করি আসবা তো চলো প্রথমে তখন নিদ ভাঙ্গুনি কফি এটি থুয়া হয়েছি কফি থুয়া হয়েছে কিন্তু স্যার নিদ ভাঙ্গুনি হুম আর শুনে পিব হ্যাঁ উঠে বেড় খালি মেদ উঠু ভালো ମୁଁ ଯାଉଛି ପୂଜା କରିକି ଆସିବ ପରା ତୋ ଝିଅ ଗୁରଡ଼ି କଥା ଯେତେବେଳେ ମୁଁ ଭୋଗ ବି ଲଗେଇ ଦେଇଥିଲି ତ ସାର ମନ୍ଦିର ଖୋଲିକି ଚନ୍ଦନ ଲଗେଇକି ଯାଇଛନ୍ତି କିନ୍ତୁ ଭୋଗ ନେଇନାହାନ୍ତି ଆଜି ଭୋଗ ଭାତ ଆଉ ବାଇଗଣ ଭଜା ଲାଗିଥିଲା ତ ଚାଲ ଯିବା ନାସ୍ତା କରିବା ଆମର ରେଡ଼ି ହେଉଛି ତ ବାବା ରେଡ଼ି କରିଦେଉଛନ୍ତି ମୁଁ କହିଲି ମୁଁ ଲଗେଇଦେବି ନାହିଁ ବାବା ଲଗେଇଦେବି ବାବା ଲଗେଇଦେବି ମୋତେ ବଡ଼ ଲୋସ ଲଗେଇଲି ପାଉଡ଼ର ଲଗେଇଲି ବାବା ଲଗେଇଦେବ କଳା ବାପା କାଳ ନବେଇ ଦେଇଛନ୍ତି ମୁଁ ଉପରକୁ ଟିକେ କହିଲେ ସାଇଜ୍ରେ କଳାଟା ଦିଅ ଯେ ଠୋପା ଦେଇଛ ତଳେ ବ୍ୟାଗ୍ଟା ମୋର ପେଚି ଧରିଛି ଗାଡ଼ି ରେଡ଼ି ଆସରି ମମି ଆସରି ମମି ଆସୁଛନ୍ତି ପଛରେ ଆମ ଗୁଞ୍ଜୁରିଆ ହେଉଛି କାଖ ହେଇକି ପାଖି ମାରୁଛି ଆଉ ପଛରେ ରିଙ୍କି ମ୍ୟାଡ଼ାମ୍ ଆସୁଛି ଆମ ଗୁଞ୍ଜୁ ତ ଏଠି କାଖ ହେଇଛି କାନ୍ଧିଆ କାନ୍ଧିଆ ଅଣପାଣି ଆଗରେ ମମିଙ୍କର ସ୍ପେଶାଲ ହେଉଛି କାନ୍ଧିଆ ଅଣପାଣି ହଁ ଶୁଖ ଥୋଇଛନ୍ତି ଆମର ନାଇଁ ମୁଁ ସାମ୍ବର ଖାଇବେ କୁଡ଼ିଛି ପିଙ୍କି ରାଗି ଯାଇଛି ତାଙ୍କ ଭିଡ଼ିଓ ଆକ୍ଚୁଆଲି ମୁଁ ସାନ ଖୁଡ଼ି ଘରକୁ ଆଇଥିଲି ସେ କହିଲେ ଗୋଟେ ଦୁଇଟା ଭିଡ଼ିଓ କରିବା ବଟ୍ ଆଜି ସମସ୍ତେ ସାନ ଭାଇ ସମସ୍ତେ ମାନେ ଗୁଡ଼ି ଉଡ଼ାଉଛନ୍ତି ସେ ଗୁଡ଼ିରେ ଆମେ ସମସ୍ତେ ବିଜି ହେଇଗଲୁ ତ ମୁଁ ତଳକୁ ଆସିପାରିଲିନି ସେ ବହୁତ ରାଗି ଯାଇଛି ସୋ ତା ଏକ୍ସପ୍ରେସନ୍ କେମିତି ଚାଲ ମୁଁ ତୁମକୁ ଦେଖିବି କରିବା ବଡ଼ ଗୋଡ଼ ପୁରା ସୁନ୍ଦର ଦେଖାଯାଉଛି ପୁରା ଗୋଡ଼ା ଆଉ ଏତେ ସୁନ୍ଦର କେଉଁଠୁ ଗଢ଼ିଥିଲ ମୋ ଭଲ କୋଉଠି ଝାଡ଼ା ଯାଉଥିଲ ଚାଲ ଠିକ ଅଛି ନା ଯା ଅଛି କ୍ରିମ ଅଛି ଲଗେଇଦେବୁ ଯା କ'ଣ କରୁଛି କି ତୁଠି ଏ କି ସାର୍ କାହିଁକି ଜବରଦସ୍ତି ମୋ ମୁହଁରେ ପାଉଡ଼ର ପଡ଼ୁଥିଲେ କି ମାନେ ଆମେ ଗଲୁଣୁ ଧୀ ପରୁ ମୁଁ କହିଲି ତ ଚାଲ କିଛି ଗୋଟେ ଭିଡ଼ିଓ କରିଦେବା ତ ଭିଡ଼ିଓ କଲେନି ଯାଇକି ପୁରା ଚାରି ଭାଇଯାକ ମିଶିକି ପୁରା ଛାତ ଉପରେ ମସ୍ତି କରିକି ଗୁଡ଼ି ଗୁଡ଼େଇଲେ କିନ୍ତୁ ଶୁଣିଲେନି ଆଉ ଖିଆ ପିଆ ସରିଲା ବେଳକୁ ପୁରା ମାନେ ମୁହଁରେ ମାନେ କିଛି ନାହିଁ ତ ସେଇ ଟାଇମ୍ରେ ଆସିକି କହିଲେ ଚାଲ ଭିଡ଼ିଓ କରିବା ତ ସେଇଥିପାଇଁ ମୁଁ ରାଗିଗଲି ତ ସେଇଥିପାଇଁ ମାନେ କହିଲେ ତୁ ଚାଲ ମୋତେ ମେକଅପ୍ କରିବି ବୋଲିକି ମନ ଇଚ୍ଛା ହାତରେ ପାଉଡ଼ର ଆଣିକି ମେଞ୍ଚାଟା ହେବ ଦୁଇ ହାତରେ ପୁରା ବୋଳିକି ମୋ ମୁହଁ ପୁରା ପାଉଁଶ କରିଦେଇଥିଲେ ପୁଣି ତାକୁ ପୁରା ଇଏ କରିକି ମୁଁ ସାଇଜ୍ କରିକି ତାପରେ ଯାଇକି ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ବନେଇଲୁ ତ ଚାଲ ଟିକେ ଦେଖନ୍ତୁ ଟାଇମ୍ ହେଇଆସିଲା ଯିବାର ବିଧାନ ହବାଠୁ କୋଡ଼ି ଘରୁ ଦେଖିବା କୋଉ ଟାଇମ୍ ମିଳିଲେ ଆଉ ଥରେ ଆସିବା ଫୋନ୍ରେ ଖାଲି ଫୋନ୍ରେ ଟିକେ ଭିଡ଼ିଓ କରି ନଥିଲେ ଫୋନ୍ ଦେଖିବା ଯେ ଆମେ କୋଡ଼ି ଘର ସମସ୍ତେ ଟର୍ନ ଘରକୁ ଯାଉଛୁ ଗେଞ୍ଜା ଗୁଡ଼ାକ ସବୁ ପଛ ପଟେ ଅଛନ୍ତି ମଧୁର ମଧୁର ଅଛନ୍ତି ଗୋଟେ ଗୁଞ୍ଜୁରି ଥାଏ ମୋ କୋଳରେ ଆଉ ଗୋଟେ ଗୁଞ୍ଜୁରି ମୋ କୋଳରେ ଆଉ ମମି ତ ଗୋଟେ ବେଗ ପତ୍ର ମେଞ୍ଚା ଧରିକି ବସିଛନ୍ତି ମଝିରେ
ମାଡ଼ ଗୋଟେ ଛାଡ଼ିଗଲେ ଫେରେ ଆଉ କଣ କିରେ ଗୋରା ଗାଲୁକୁ କଳି ଦର କଳା ଲକ୍ଷରେ କୋଟିରେ ନୁହଁ ଦଶ କୋଟି ବ୍ରହ୍ମାଣ୍ଡ ଖୋଜ ଗୋଟେ ଭାଇ ଲେଖେ ଭାଇ ପାଇବୁ ହେଲା ହଁ ଯେତେ ନା ସେ ଟୋକା ନା ଶାଶୁ ଦିନ ଭଲ ଶାଢ଼ୀ ପିନ୍ଧିଛି ଆଜି ସମ୍ବଲପୁର ଶାଢ଼ୀ ନାଚ ହେଇଯ ନାଚ ହେଇଯ ଆରେ ବାବା ଭେରି ଗୁଡ୍ ଏଇ ମୋ ଭାଇର କହୁଛୁ କହୁଛୁ ହଁ କାମ କମ କାମ ଗୋଟେ ଦୁନିଆରେ ଖୋଜିଲେ ଗୋଟେ ବୋଲି ଭାଇ ପାଇବୁ ଏମିତି ହେଲା ଦେଖି ଛୋଟ ପିଲା ଚକଲେଟ୍ ଖାଉ ଦେଖେ ଦେଖିପାରିବେ ଚିଲି କୋବି ପୁରା ରେଡ଼ି ଥ୍ୟାଙ୍କ ୟୁ ମ୍ୟାଡ଼ାମ୍ ଚିଲି କୋବି ଆମର ବନେଇ ଦେଇଛି ତାୱା ବି ବସିଛି ରୁଟି ହବ ହାଏ ମୋ ତରଫ ସମସ୍ତଙ୍କୁ ନମସ୍କାର ଆପଣ ତ ଦେଖିଲେ କି ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି ଏଥିରେ କି କାଲି ତ ଦିନଯାକ ଆମର ସୋମବାର ଥିଲା ତ ସୋମବାର ତ ମିଟୁଙ୍କର କାଲି ଛୁଟି ଥିଲା ତ ଆମେ ପ୍ଲାନିଂରେ ଥିଲୁ କି ଆମେ ଟିକିଏ ଖୁଡ଼ିଘରଠିକି ଯିବୁ ଖୁଡ଼ିଘରଠୁ ହାବୁଡ଼ିକି ମାମୁଁଘରଠିକି ଯିବୁ ଯେ ମାମୁଁଙ୍କର ଆମର ସବୁ ସିଏ ସବୁ ମନ୍ଦିର ଲୋକ ତ ମାନେ ମନ୍ଦିରକୁ ଯାଆନ୍ତି ସବୁବେଳେ ତ ତାଙ୍କର କାଲି ମନ୍ଦିରରେ ପ୍ଲାନିଂ ଥିଲା ତ ଆମେ ଜାଣିନୁ ଫୋନ୍ କଲା ପରେ ମାଇଁ କହିଲେ କି ସେ ମନ୍ଦିରକୁ ଯାଇଛନ୍ତି ବୋଲି ତ ମାମୁଁଘର ଯିବା ପ୍ଲାନ୍ କ୍ୟାନସଲ୍ ହୋଇଗଲା ତ ଯାଇକି ଆମେ ଖୁଡ଼ିଘରକୁ ଗଲୁ ଖୁଡ଼ିଘର ଯାଇକି ଆମର ଯାହା ଥିଲା ଆମର ପୁଅର ଜନ୍ମଦିନକୁ ଲୁଗା ହୋଇଥିଲା ତ ଦିଆ ହୋଇନଥିଲା ତ ସେଥିପାଇଁ ଖୁଡ଼ିଘରେ ଲୁଗା ଦେଇକି ହାବୁଡ଼ିକି ସମସ୍ତେ ବହୁତ ପୁରା ଦୁଇ ଫ୍ୟାମିଲି ଯାକ ମିଶି ଖାଲି ବାପାଙ୍କୁ ଛାଡ଼ିକି ଆମେ ଆଉ ସମସ୍ତେ ବାପା ନଥିଲେ କି ଦାଦା ନଥିଲେ ସମସ୍ତେ ଆମେ ଆଉ ସମସ୍ତେ ଥିଲୁ ତ ବହୁତ ଖୁସି ଲାଗିଲା କାହିଁକିନା ଏତେ ଦିନ ପରେ ମାନେ ଯେତେବେଳେ ଫ୍ୟାମିଲି ଏକାଠି ହୋଇଯିବ ତ କେତେ ଖୁସି ଲାଗେ ତ ଏଇ ପୁରା ଚାରି ଭାଇ ଯାକ ଏକାଠି ହୋଇଯାଇଥିଲେ ଆଉ ସମସ୍ତେ ବି ସାଙ୍ଗ ହୋଇକି ଦେଖିପାରିଲେ ଲଞ୍ଚ କରୁଥିଲେ ଖାଲି ଖୁଡ଼ିଙ୍କି ଛାଡ଼ିକି ମମି ଆଉ ସେ ତିନି ଭାଇ ଯାକ ସମସ୍ତେ ବସିକି ଲଞ୍ଚ କଲେ ପିଲାମାନେ ବି ସମସ୍ତେ ଲଞ୍ଚ କଲେ ଆଉ ବହୁତ ଏନ୍ଜୟ କଲୁ କାଲି ଦିନ ଯାକ ବହୁତ ଭଲ ଖୁସି ଲାଗିଲା ତ ଆସିକି ଆମେ ଥିଲା କି ଆମେ ସେଇ ପ୍ଲାନ୍ରେ ଯାଇଥିଲୁ କି ଖୁଡ଼ିଘରଠୁ ହାବୁଡ଼ିକି ଆମେ ଆସିକି ଯିବୁ ଯେଉଁ ପାର୍କ ଆପଣମାନେ ତ ଦେଖିଲେ କି ଆଉ ବହୁତ ତ ସମସ୍ତେ ଖୁସି ହୋଇକି ଦୁଇଘର ଯାକ ବେଶିକି ପୁରା ଖିଆପିଆ କରି ସମସ୍ତେ ଆମେ ଆସିଲୁ କିନ୍ତୁ ପାର୍କଟା ଯାଇପାରିଲୁନୁ ରାତି ହୋଇଗଲା ବୋଲି ଚାଲ କିଛି ନାହିଁ ପୁଣି କେତେବେଳେ ଯିବା ଯାଇକି ବୁଲିକି ଆସିବା ତ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର ନିଶ୍ଚିନ୍ତ କରିବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ ତ କ'ଣ ଆଉ କହିବି ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି ରହୁଛି ଜୟ ଜଗନ୍ନାଥ ବାଏ ବାଏ।